ରାମେଶ୍ୱରମ ର ତୃତୀୟ ଦିନରେ ନବାକୁ ପଡିଲା ମତେ। ତ ସିନ୍ କିଛି ଏମିତି ଥିଲା କି ଯେତେବେଳେ ମୁଁ ଅଗ୍ନିତୀର୍ଥମରେ ଗାଧେଇବାକୁ ଯାଇଥିଲି ସେତେବେଳେ ମୋ ଗୋଡରେ ଗୋଟେ ଶଙ୍ଖ ପଶିଯାଇଥିଲା ଆଉ ସେ ଶଙ୍ଖଟା କଣ୍ଟା ଜାତୀୟ ଶଙ୍ଖ ଥିଲା ଆଉ ସେ କଣ୍ଟା ଗୋଟେ ମୋ ଗୋଡ ଭିତରେ ପୁରା ଡିପଲି ପଶି ଯାଇଥିଲା ଭାଇ। ହଉ ଛାଡ, ଆଜି ଆପଣଙ୍କୁ ମୁଁ ରାମେଶ୍ୱରମରେ ସାଇଡ୍ ସିନ୍ ଆପଣ କଣ କଣ କରିବେ ମୁଁ ଦେଖିବି। ତ ତିନି ସାଙ୍ଗ ଅଟୋ ଧରି ବାହାରିଗଲୁ ପ୍ରଥମେ ରାମକୁଣ୍ଡମ ଆଉ ଲକ୍ଷ୍ମଣ କୁଣ୍ଡମରେ। ଆଉ ଏଠି ଆପଣ ଯେତେବେଳେ କରିଡରରେ ଏଣ୍ଟର କରିବେ ଭାଇ, କରିଡର ଦେଖିକି ଆପଣ ପେଟ ପୁରିଯିବ। ତ ତାପରେ ଆମେ ଗଲୁ ପଞ୍ଚମୁଖୀ ହନୁମାନ ଦେଖିବାକୁ। ୱାର୍ଲଡରେ ଗୋଟିଏ ଜାଗାରେ ହିଁ ଭାଇ ଏଇଠି ପଞ୍ଚମୁଖୀ ହନୁମାନ ଅଛି। ତାପରେ ଆମେ ଦେଖିଲୁ ଭାଇ ସତ୍ୟଯୁଗର ପଥର ଯୋଉଟା ଏବେ ବି ଭାସୁଛି ଆଉ ଏବେ ବି ଭାଇ ତା ଉପରେ ରାମ ନାମ ଲେଖା ହେଇଛି। ତ ନେକ୍ସଟ ଆମେ ଗଲୁ ରାମବାନ। ଆଉ ଏ ଜାଗା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେତେବେଳେ ପ୍ରଭୁ ଶ୍ରୀରାମ ମାତା ସୀତା ଏଠି ଥିଲେ, ମାତା ସୀତାଙ୍କୁ ବହୁତ ଜୋରେ ଶୋଷ କରୁଥିଲା। ତାପରେ ପ୍ରଭୁ ଶ୍ରୀରାମ ଏ ସମୁଦ୍ର ମଝିରେ ନିଜ ତୀର ମାଧ୍ୟମରେ ଏକ ମଧୁର ଜଳର ସ୍ରୋତ ସୃଷ୍ଟି କଲେ, ଯୋଉଟା କି ଏକ କୂଅ ଟାଇପ ର ଅଛି ଏଠି। ତ ସେଠାକାର ଲୋକାଲ ଗାଇଡରେ ଆପଣଙ୍କୁ ପାଣି ଟେଷ୍ଟ କରିବା ପାଇଁ ପ୍ରଥମେ ସମୁଦ୍ରର ପାଣି ଆପଣଙ୍କୁ ଟେଷ୍ଟ କରିବେ, ଯୋଉଟା କି ବହୁତ ଖାରାପ, ଆପଣ ପାଟିରେ ବି ପୁରେଇ ପାରିବେନି। ତାପରେ ସେ ଯୋଉ କୂଅରୁ ପାଣି ଆପଣ ଆଣି ଯେତେବେଳେ ଦେବେ, ସେ କୂଅ ପାଣି ଭାଇ ବହୁତ ମଧୁର ଥିଲା ଆଉ ପାଟିକି ବି ସ୍ୱାଦ ଲାଗୁଥିଲା। ତାପରେ ଆମେ ଆସି ଯାଇଥିଲୁ ଭାଇ ଡିନର କରିବାକୁ। ସବୁଦିନ ସାଉଥ ଇଣ୍ଡିଆନ ଭାଇ ଟ୍ରାଏ କରିକି ଆଜି ଟିକେ ପଞ୍ଜାବୀ ଟ୍ରାଏ କଲୁ। ତାପରେ ପାଗ ମାଷ୍ଟର ଚନ୍ଦୁ ଆମର ଏଠି ପୁରା ପାଗ ବନେଇଲେ। ସତ୍ୟ ମଗେଇଥିଲା ତାର ରେଗୁଲାର ଗୋଟେ ଭେଜ ମିଲ୍ ଆଉ ଟିକେ ଟିକେ ପାମ୍ପଡ ବି ତା ଦରୁ ଆମକୁ ଦେଲା। ଆମେ ତାପରେ ମଗେଇଥିଲୁ ମିକ୍ସ ଭେଜ ଫ୍ରାଇଡ ରାଇସ୍ ଆଉ ପନିର। ଆଜି ପାଇଁ ଏତିକି, ପୁଣି ଦେଖା ହବାକୁ ନୂଆ ଭିଡିଓରେ, ତେବେ ପାଇଁ ଧନ୍ୟବାଦ।